ଜୟ ଜଗନ୍ନାଥ ସାଙ୍ଗମାନେ, ସୁଭଦ୍ରାଜ କିଚେନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ମାନେ ବିଶ୍ୱ ପଖାଳ ଦିବସ। ଯେହେତୁ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତାହେଲେ ପଖାଳ ଦିବସକୁ କେମିତି ବା ଭୁଲିଯିବ? ତାହେଲେ ଚାଲନ୍ତୁ ଦେଖିବା ପଖାଳ ଦିବସରେ ମୁଁ ଆଜି କ'ଣ କ'ଣ ସବୁ କରିଛି। ଆଜି ଯେହେତୁ ବୁଧବାର ଥିଲା, ପଖାଳ ଦିବସ ପାଇଁ ମୁଁ ଟିକେ ମାଛ ଆଣିକି ଭାଜି ନେଇଛି। ଆଉ ଟମାଟୋ, ବାଇଗଣ, ଭେଣ୍ଡିକୁ ପୋଡ଼ିକି ଗୋଟେ ଚକଟା କରିନେଇଥିଲି। ବଡ଼ି ଭାଜିକି ବଡ଼ି ଚୁରାଟେ କରିଥିଲି, ଆଳୁ ଚକଟା ମଧ୍ୟ କରିଥିଲି। ସାଙ୍ଗମାନେ, ଯଦି ଆପଣମାନେ ଆଜି ପଖାଳ ଦିବସ କରିନାହାନ୍ତି, ତାହେଲେ ସଣ୍ଡେ ଦିନ କରିନିଅନ୍ତୁ। ସେଦିନ ତ ଆପଣ ଭେଜ୍, ନନଭେଜ୍ କିଛି ବି ଆଣିକି ଆପଣଙ୍କ ରୁଚି ହିସାବରେ ପଖାଳ କରିକି ଖାଇପାରିବେ। ପଖାଳ ଦେହ ପାଇଁ ବହୁତ ଭଲ। ଆଉ ଯେହେତୁ ଏବେ ଖରାଦିନ ଆସିଲାଣି, ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ ଖରାଦିନରେ। ମେନଲି ଆପଣ ଖରାଦିନେ ଦହି ପଖାଳ ହଉ, ବାସି ପଖାଳ ହଉ, ସଜ ପଖାଳ, ଆପଣଙ୍କ ଯାହା ମନକୁ ପସନ୍ଦ ତାହା ଖାଇପାରିବେ। ଆଉ ମୁଁ ଶାଗ ଭଜା ମଧ୍ୟ କରିଥିଲି, ଆଉ ଟିକେ ଭଜାଭଜି କରିନେଇଥିଲି, ଛୁଇଁ ଭଜା। ଆଉ ଯେହେତୁ ଏବେ ମାର୍କେଟକୁ ନୂଆ ନୂଆ ପଣସ କଠା ଆସୁଛି, ପଣସକୁ ଆଣିକି ପଣସ କଠା ଭଜା କରିନେଇଥିଲି। ଆଉ ଖମ୍ବ ଆଳୁ ମଧ୍ୟ ଭାଜିଥିଲି। ସେସବୁକୁ ମୁଁ ଟିକେ ବାଟର ଦେଇକି ଭାଜି ନେଇଥିଲି। ମୁଁ ଟିକେ ଅରୁଆ ଚାଉଳକୁ ଭେଦେଇକି ସେଥିରେ ଜିରା, କଞ୍ଚାଲଙ୍କା, ରସୁଣକୁ ମିଶେଇକି ପେଷ୍ଟ କରିନେଇଥିଲି। ତାପରେ ଏସବୁ ଜିନିଷକୁ ଟିକେ ଫାଷ୍ଟ ବମ୍ଫେଇକି, ମାନେ ସିଝେଇକି, ତାପରେ ବାଟର ଗୋଳେଇକି ଭାଜିଥିଲି। ଯେହେତୁ ସିଝେଇଦେଲେ କ'ଣ ହେବ ନା ଏଗୁଡ଼ା ଜଲ୍ଦି ଭାଜି ହେଇଯିବ। ଯେହେତୁ ପଖାଳ ପାଇଁ ତ ଭଜା ଭଜି ନିହାତି ଦରକାର। ଭଜା ଭଜି, କିଛି ପୋଡ଼ାପୋଡ଼ି, ଆଉ ଆପଣଙ୍କର ଚକଟା ଚକଟି ହଉ, ଆଳୁ ଚକଟା ହଉ, ଆଉ ବି କିଛି ଆପଣ ପୋଡ଼ାପୋଡ଼ି କରିକି ଚକଟି ପାରିବେ। ଆଉ ଆପଣଙ୍କର କିଛି ପତ୍ର ପୋଡ଼ା, ଆପଣଙ୍କ ରୁଚି ହିସାବରେ କିଛି ବି କରିକି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ପଣସ କଠାକୁ ବାଟରରେ ଗୋଳେଇକି ଭାଜି ନେଉଛି, ତାପରେ ଖମ୍ବ ଆଳୁକୁ ମଧ୍ୟ ଭାଜି ନେବି। ଏଭଳି ଭାବରେ କରିକି ମୁଁ ପଖାଳ ମୋର ଖାଇଥିଲି। ଆଉ ପଖାଳ ଖାଇବା ପାଇଁ ଆପଣ କିଛି ବି କରିପାରିବେ। ସବୁ ଜିନିଷ ତ ପଖାଳରେ ଖାଇବାକୁ ଭଲ ଲାଗେ। ତାହେଲେ ସାଙ୍ଗମାନେ, ଆପଣମାନେ ପଖାଳ ଦିବସରେ କ'ଣ କ'ଣ ସବୁ କରିଥିଲେ ଘରେ, ଆଉ ପଖାଳ ଦିବସ କ'ଣ କ'ଣ କରିକି ପଖାଳ ସବୁ ଖାଇଥିଲେ, ନିଶ୍ଚୟ ସେୟାର କରିବେ ମୋ ସହିତ। ଆଉ ମୋର ଯଦି ପଖାଳ ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହିଲି, ଧନ୍ୟବାଦ।